ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବିଜ୍ଞାନ ବହିର ଜଳ ବିଷୟରେ ଅଧ୍ୟୟନ କରିବା। ପିଲାମାନେ ଦେଖ, ଜଳ ଏକ ଅମୂଲ୍ୟ ସମ୍ପଦ। ଜଳ ବିନା ଆମେ ବଞ୍ଚିପାରିବା କି? ପିଲାମାନେ, ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ସେ ପ୍ରାଣୀ ଜଗତ ହେଉ କିମ୍ବା ଉଦ୍ଭିଦ ଜଗତ ହେଉ, ସମସ୍ତେ ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ତୁମେ ଜାଣିଛ ପିଲାମାନେ, ପଶୁପକ୍ଷୀ ଓ ଉଦ୍ଭିଦ ଗୁଡ଼ିକ ଯେକୌଣସି ପାଣିକୁ ସେମାନେ ବ୍ୟବହାର କରିଥାନ୍ତି, କିନ୍ତୁ ଆମେ ଯେକୌଣସି ସ୍ଥାନର ପାଣିକୁ ଆମେ ବ୍ୟବହାର କରିପାରିବା ନାହିଁ। ଆମେ କେଉଁ ସ୍ଥାନରୁ ପାଣି ପାଇଥାଉ? ଦେଖ ପିଲାମାନେ, ପୋଖରୀ ଗାଡ଼ିଆରୁ ଆମେ ପାଣି ପାଇଥାଉ। ଏହି ପୋଖରୀ ଗାଡ଼ିଆର ଜଳ ସ୍ଥିର ଅଟେ, ତେଣୁ ଏହି ଜଳରେ ମଇଳା ଓ ରୋଗ ଜୀବାଣୁ ରହିଥାଏ। ତେଣୁକରି ଏହି ଜଳକୁ ପିଇବା ଉଚିତ ନୁହେଁ। ଏହା ବ୍ୟତୀତ ଆମେ ନଦୀରୁ ମଧ୍ୟ ଜଳ ପାଇଥାଉ। ନଦୀ ଜଳରେ ମଧ୍ୟ କାଦୁଅ, କାଠି କୁଟା, ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିକରି ରହିଥାଏ, ଯାହାଫଳରେ ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହାଛଡ଼ା ସମୁଦ୍ରରୁ ମଧ୍ୟ ଆମେ ପାଣି ପାଇଥାଉ। ଏହି ସମୁଦ୍ରର ପାଣି ଲୁଣିଆ। କ'ଣ ପିଲାମାନେ? ସମୁଦ୍ରର ପାଣି ଲୁଣିଆ। ଏଥର ଜାଣିପାରିଲ ପିଲାମାନେ, ସମୁଦ୍ରର ପାଣି ହେଉଛି ଲୁଣିଆ, ହ୍ରଦର ପାଣି ହେଉଛି ମିଠା। ତେଣୁକରି ଏହି ପାଣି ପିଇବା ଅନୁପଯୋଗୀ। କେଉଁ ପାଣି ପିଇବା ଅନୁପଯୋଗୀ? ନା, ଲୁଣ ପାଣି ପିଇବା ଅନୁପଯୋଗୀ। ଏହିପରି ଆମେ ହ୍ରଦରୁ ମଧ୍ୟ ପାଣି ପାଇଥାଉ। ଏହି ଜଳରେ ମଧ୍ୟ କିଛି ଅଦରକାରୀ ଲବଣ ମିଶିଥିବାରୁ ଏହା ମଧ୍ୟ ପିଇବା ପାଇଁ ଉପଯୋଗୀ ନୁହେଁ। ଏହା ବ୍ୟତୀତ ଆମେ କୂପ ଓ ନଳକୂପରୁ ମଧ୍ୟ ପାଣି ପାଇଥାଉ। ଦେଖ ପିଲାମାନେ, ଏହି ଢାଙ୍କୁଣୀ ଥିବା ଗଭୀର କୂପ ଓ ଜାଲି ଲାଗିଥିବା ନଳକୂପର ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି, ତେଣୁକରି ଏହି ଜଳ ପିଇବା ପାଇଁ ଉପଯୋଗୀ ବା ପାନୀୟ ଜଳ। ବୁଝିଲ ପିଲାମାନେ? ତେଣୁ ଏଥିରୁ ଜଳ ନେଇ ଆମେ ପିଇବା, ଗାଧୋଇବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ। ଆଚ୍ଛା ପିଲାମାନେ, ଏହା ଛଡ଼ା ବର୍ଷା ହେଲେ ଆକାଶରୁ ବର୍ଷା ଜଳ ଭୂମିରେ ପଡ଼ିଥାଏ। ପିଲାମାନେ, ତୁମେ ଜାଣିଛ ଆମ ଚାରିପାଖରେ ବାୟୁ ଘେରି ହୋଇ ରହିଛି ଏବଂ ଏହି ବାୟୁ ସହିତ ଧୂଳି, ମଇଳା ଓ ରୋଗ ଜୀବାଣୁ ଘେରି ହୋଇ ରହିଥାଏ। ତେଣୁକରି ଯେତେବେଳେ ବର୍ଷା ହୁଏ, ଏହି ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସିଥାଏ। ବାୟୁରେ ଥିବା ଧୂଳି, ମଇଳା ଓ ରୋଗ ଜୀବାଣୁ ସହିତ ମିଶି ରହିଥାନ୍ତି। ତେଣୁ ପ୍ରଥମ ଅସରାଏ ଦୁଇ ଅସରା ବର୍ଷା ଜଳକୁ ପିଇବା ଉଚିତ ନୁହେଁ। ପିଲାମାନେ ବୁଝିଲ? କହିପାରିବ ଜଳ ଆମେ କେଉଁ କେଉଁଠାରୁ ପାଇଥାଉ ବା ଜଳର ଉତ୍ସ ଗୁଡ଼ିକର ନାମ କ'ଣ? ନା, ପୋଖରୀ, ଗାଡ଼ିଆ, ନଦୀ, ହ୍ରଦ, ସମୁଦ୍ର, ନଳକୂପ, କୂପ। ସାଧାରଣତଃ ଆମେ ନଳକୂପ ଓ କୂପର ଜଳକୁ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ। ଏହାଛଡ଼ା ନଦୀ ଜଳ ଓ ବର୍ଷା ଜଳକୁ ମଧ୍ୟ ଆମେ ଚାହିଁଲେ ଜୀବାଣୁମୁକ୍ତ କରି ବ୍ୟବହାର କରିପାରିବା। ବୁଝିପାରିଲ ପିଲାମାନେ? ଜଳ ଉପରେ ଆମେ ପଢ଼ିଲେ। ଧନ୍ୟବାଦ।